So today we are discussing about plus 2 second year history, first chapter, ପ୍ରାଚୀନ ଭାରତ ଇତିହାସର ଉପାଦାନ। ପୃଥିବୀରେ ପ୍ରାଚୀନ କାଳରେ ଯେଉଁ କେତେଗୁଡ଼ିଏ ସଭ୍ୟତାର ବିକାଶ ଘଟିଥିଲା, ସେଥିମଧ୍ୟରୁ ଭାରତ ଥିଲା ଅନ୍ୟତମ, ଯାହାର ସଂସ୍କୃତି ଓ ସଭ୍ୟତା ଆଦି ପ୍ରାଚୀନ। ଯେତେବେଳେ ଗ୍ରୀସ୍ ସଭ୍ୟତାରେ ହେରୋଡଟସ୍, ଥୁସିଡାଇଡସ୍ ଓ ରୋମ୍ ସଭ୍ୟତାରେ ପୋଲିବିୟସ୍ ଓ ଲିଭି ପରି ଐତିହାସିକ ଜନ୍ମ ନେଇଥିଲେ, ଭାରତରେ ଏପରି ଐତିହାସିକ ଜନ୍ମ ନେଇନଥିଲେ ଏବଂ ଇତିହାସ ରଚନା କରାଯାଇ ପାରିନଥିଲା। ତେଣୁ ଇଂରେଜମାନଙ୍କ ଶାସନ କାଳରେ ସାର୍ ୱିଲିୟମ୍ ଜୋନସ୍ ନାମକ ଜଣେ ବ୍ୟକ୍ତି 1784ରେ ବେଙ୍ଗଲ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କରିଥିଲେ। ଭାରତର ପ୍ରାଚୀନ ଜିନିଷପତ୍ରଗୁଡ଼ିକୁ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ପ୍ରାଚୀନ ଭାରତ ଇତିହାସର ଉପାଦାନକୁ ଐତିହାସିକମାନେ ତିନି ଭାଗରେ ବିଭକ୍ତ କରିଥିଲେ। ଫାର୍ଷ୍ଟ, ପ୍ରତ୍ନତାତ୍ତ୍ୱିକ ଉପାଦାନ। ସେକେଣ୍ଡ, ସାହିତ୍ୟିକ ଉପାଦାନ। ଥାର୍ଡ଼, ଅଭିଲେଖାଗାରୀୟ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତତ୍ତ୍ୱ କହିଲେ ଭୂଖନନରୁ ମିଳିଥିବା ବିଭିନ୍ନ ଜିନିଷପତ୍ରର ଅନୁଧ୍ୟାନ ବିଦ୍ୟାକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଏ। ସେହି ଉପାଦାନ ଗୁଡ଼ିକ ହେଲା ଖୋଦିତ ଲେଖ, ମୁଦ୍ରା, ପ୍ରାଚୀନ କାଳର ଧ୍ୱଂସାବଶେଷ। ଫାର୍ଷ୍ଟ, ଖୋଦିତ ଲେଖ ବା ଶିଳାଲେଖ। ଶିଳାଲେଖ ଅନୁଧ୍ୟାନ ବିଦ୍ୟାକୁ ଏପିଗ୍ରାଫି ବୋଲି କୁହାଯାଏ। ପ୍ରାଚୀନ କାଳରେ ରାଜାମାନେ ନିଜର ସମସ୍ତ କୃତିତ୍ୱ ଗୁଡ଼ିକୁ ରାଜକବି ମାଧ୍ୟମରେ ପଥରରେ, ତାମ୍ରଫଳକ, ମନ୍ଦିରର କାନ୍ଥ ଆଦି ସ୍ଥାନରେ ଖୋଦନ କରାଯାଉଥିଲା, ଯେଉଁଥିରୁ କି ତତ୍କାଳୀନ ସମୟର ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ଧାର୍ମିକ ବ୍ୟବସ୍ଥାର ଅନେକ ସୂଚନା ମିଳେ। ଏହି ଶିଳାଲେଖ ପୁଣି ବିଭିନ୍ନ ଭାଗରେ ବିଭକ୍ତ, ଯଥା ଧାର୍ମିକ ଶିଳାଲେଖ, ପ୍ରଶଂସାବଳୀ ଶିଳାଲେଖ, ପ୍ରଶାସନିକ ଶିଳାଲେଖ, ବ୍ୟବସାୟିକ ଶିଳାଲେଖ, ସ୍ମାରକ ଶିଳାଲେଖ, ଦାନପତ୍ର। ଫାର୍ଷ୍ଟ, ଧାର୍ମିକ ଶିଳାଲେଖ। ଯେଉଁ ଶିଳାଲେଖ ମଧ୍ୟରୁ ରାଜାମାନଙ୍କର ଧର୍ମ ବିଷୟରେ ସୂଚନା ମିଳିଥାଏ, ତାକୁ ଧାର୍ମିକ ଶିଳାଲେଖ କୁହାଯାଏ। ଏହାର ଉଦାହରଣ ହେଲା ଅଶୋକଙ୍କର ରୁମିନୀ ଦେଇ ଶିଳାଲେଖ ଏବଂ ସାରନାଥ ଶିଳାଲେଖ। ପ୍ରଶଂସାବଳୀ ଶିଳାଲେଖ। ଯେଉଁ ଶିଳାଲେଖରୁ ରାଜାଙ୍କର ଗୁଣଗାନ କରି ଶିଳାଲେଖ ରଚିତ ହୋଇଥାଏ, ତାକୁ ପ୍ରଶଂସାବଳୀ ଶିଳାଲେଖ କୁହାଯାଏ। ଏକ୍ଜାମ୍ପଲ୍, ସମୁଦ୍ରଗୁପ୍ତଙ୍କର ସମୟର ଆହ୍ଲାବାଦ ପ୍ରୟାଗ ଶିଳାଲେଖ, ଏହାର ରଚୟିତା ଥିଲେ ହରିସେଣ। ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ, ସ୍କନ୍ଦଗୁପ୍ତଙ୍କର ଭିତରି ଶିଳାଲେଖ। ଥାର୍ଡ଼, ପ୍ରଶାସନିକ ଶିଳାଲେଖ। ଯେଉଁ ଶିଳାଲେଖରୁ ରାଜାମାନଙ୍କର ଶାସନ ବ୍ୟବସ୍ଥା ବିଷୟରେ ଅନେକ ତଥ୍ୟ ମିଳେ, ତାକୁ ପ୍ରଶାସନିକ ଶିଳାଲେଖ କୁହାଯାଏ। ଉଦାହରଣ ହେଲା ରୁଦ୍ରଦମନଙ୍କର ଜୁନାଗଡ଼ ଶିଳାଲେଖ, ହର୍ଷବର୍ଦ୍ଧନଙ୍କର ବଂଶକେରା ଶିଳାଲେଖ ଏବଂ ଦାମୋଦରପୁର ଶିଳାଲେଖ। ବ୍ୟବସାୟିକ ଶିଳାଲେଖ। ଯେଉଁ ଶିଳାଲେଖରୁ ରାଜାମାନଙ୍କର ବାଣିଜ୍ୟ ବ୍ୟବସାୟର ଅନେକ ତଥ୍ୟ ମିଳିଥାଏ, ତାକୁ ବ୍ୟବସାୟିକ ଶିଳାଲେଖ କୁହାଯାଏ। ଏହାର ଉଦାହରଣ ହେଲା କୁମାରଗୁପ୍ତଙ୍କର ମାଣ୍ଡସୋର ଶିଳାଲେଖ। ସ୍ମାରକ ଶିଳାଲେଖ। ଯେଉଁ ଶିଳାଲେଖ ରାଜାମାନଙ୍କର ଜୀବନର ମୁଖ୍ୟ ଘଟଣାବଳୀ ତଥା ଜନ୍ମ ଓ ମୃତ୍ୟୁ ନେଇ ଅନେକ ଘଟଣା ରଚିତ ହୋଇଥାଏ, ତାକୁ ସ୍ମାରକ ଶିଳାଲେଖ କୁହାଯାଏ। ଏହାର ଉଦାହରଣ ହେଲା ଦ୍ୱିତୀୟ ପୁଲକେଶୀଙ୍କର ଐହୋଳ ଶିଳାଲେଖ। ଦାନପତ୍ର। ଯେଉଁ ଶିଳାଲେଖରୁ ରାଜାମାନଙ୍କର ବିଭିନ୍ନ ଦାନ ବିଷୟରେ ସୂଚନା ମିଳିଥାଏ, ତାକୁ ଦାନପତ୍ର କୁହାଯାଏ। ଯେପରି ଓଡ଼ିଶାର ସୋମବଂଶୀ, ଭୌମକର ଓ ଗଙ୍ଗରାଜାମାନେ ମନ୍ଦିରକୁ ପଣ୍ଡିତମାନଙ୍କୁ ଦାନ ଦକ୍ଷିଣା ପ୍ରଦାନ କରିଥିଲେ। ନେକ୍ସଟ, ମୁଦ୍ରା। ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ମୁଦ୍ରାତତ୍ତ୍ୱ ବୋଲି କୁହାଯାଏ। ପ୍ରାଚୀନ କାଳରେ ପ୍ରଚଳିତ ହୋଇଥିବା ମୁଦ୍ରାକୁ ଛାପାଯୁକ୍ତ ମୁଦ୍ରା ବା ଆହତ ମୁଦ୍ରା ବୋଲି ବର୍ଣ୍ଣନା କରାଯାଏ। ଏହି ପ୍ରାଚୀନ କାଳର ମୁଦ୍ରାରୁ ରାଜାମାନଙ୍କର ରାଜନୈତିକ, ଅର୍ଥନୈତିକ, ଧାର୍ମିକ, କଳା, ସ୍ଥାପତ୍ୟ ଆଦିର ସୂଚନା ମିଳିଥାଏ। ତା ସାଙ୍ଗକୁ ସେହି ମୁଦ୍ରାର ତତ୍କାଳୀନ ସମୟର ବାଣିଜ୍ୟ ବ୍ୟବସାୟ, ଧର୍ମ ଭାବନା ତଥା ଶିଳ୍ପୀର କାରୁକାର୍ଯ୍ୟ ଜଣାପଡ଼େ। ପୁଣି ମୁଦ୍ରାରୁ ରାଜାଙ୍କ ସମୟର ମୂଲ୍ୟ, ଓଜନ ଆଦିର ସୂଚନା ମିଳିଥାଏ। ପ୍ରାଚୀନ କାଳରେ ପ୍ରଚଳିତ ଥିବା କୁଷାଣ ମୁଦ୍ରା, ମୌର୍ଯ୍ୟମାନଙ୍କର ମୁଦ୍ରା, ଗୁପ୍ତଯୁଗର ମୁଦ୍ରା ଅତ୍ୟନ୍ତ ଥିଲା ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ କାଳର ଧ୍ୱଂସାବଶେଷ। ପ୍ରାଚୀନ କାଳର ଧ୍ୱଂସାବଶେଷରେ ସାଧାରଣତଃ ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସୁପ୍ତ, ଗମ୍ବୁଜ ଆଦି ସ୍ଥାନ ପାଇଛି। କିନ୍ତୁ ଏହିଗୁଡ଼ିକ ବର୍ତ୍ତମାନ ନଷ୍ଟ ହୋଇଯାଇଛି। କିନ୍ତୁ ଯେଉଁ କେତେଗୁଡ଼ିଏ ବଞ୍ଚି ରହିଛି, ସେଥିମଧ୍ୟରୁ ତତ୍କାଳୀନ ସମୟର ଅନେକ ଐତିହାସିକ ତଥ୍ୟ ଜଣାପଡ଼ିଥାଏ। ଏପରିକି ପ୍ରାଚୀନ କାଳର ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଜାଣି ହୋଇଥାଏ, ଯେପରି ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ, କାଲିବଙ୍ଗାନ ଆଦି ସ୍ଥାନରୁ ଖନନ କରାଯାଇଥିବା ଅନେକ ତଥ୍ୟ ମଧ୍ୟ ମିଳିଅଛି। ଏହିପରି ଭାବରେ ପ୍ରତ୍ନତାତ୍ତ୍ୱିକ ଉପାଦାନର ଖୋଦିତ ଲେଖ, ମୁଦ୍ରା ଓ ପ୍ରାଚୀନ କାଳର ଧ୍ୱଂସାବଶେଷରୁ ଐତିହାସିକମାନେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି।